Hi friends, welcome back to my channel, YouTube channel. ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଏ ଫ୍ରେଶ୍ ବ୍ଲଗ୍ଟି ମୁଁ ପୂଜାରୁ ଆରମ୍ଭ କରୁଛି। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏଇଠି ମା ସକାଳୁ ସକାଳୁ ପୂଜା ମାନେ ପୂଜା କରୁଛି ଆଉ ସମସ୍ତେ ଏଠି ସବୁ ଏବେ ରେଡ଼ି ହେଇଯିବେ, କାହିଁକି ନା ଆଜି ଆମ ଦାଦାଙ୍କର ଘର ପ୍ରତିଷ୍ଠା ଅଛି। ତ ସେଇଥିପାଇଁ ଏଠି ଆମ ବାବା ମା ସବୁ ରେଡ଼ି ହେଉଛନ୍ତି। ଏବେ ତ ଟାଇମ୍ ମାନେ 5ଟା ହେଲାଣି, ତ ସେଇଥିପାଇଁ ପୁରା ସମସ୍ତେ ରେଡ଼ି ହେଇଗଲେ। ଆଉ ଏଇଠି ଗଲୁ କାନ୍ଦୁଥିଲା, ତ ତାଙ୍କୁ କ୍ଷୀର ପିଇବାକୁ ନେଲା ମା। ଆଉ ଏଇଠି କେମିତି ଦେଖାଯାଉଛନ୍ତି ତ କମେଣ୍ଟ ଦ୍ୱାରା କହିବେ। ଆଉ କ୍ଷୀର ପିଇଲା ପରେ ଦେଖୁଥିବେ କେମିତି ପୁରା ସେ ଆମର ଭଉଣୀ ଶୋଇପଡ଼ିଛି। ଆଉ ଆକୁ ଦେଖୁଥିବେ କେମିତି ତା ଖେଳ ଚାଲିଛି। ମୁଁ ଭ୍ଲଗ୍ କରିବାର ଦେଖି ସେ ବି ମୋତେ ଅନଉଥିଲା, ତ ସେଇଥିପାଇଁ ତାକୁ ବି ଟିକେ ମାନେ ଭ୍ଲଗ୍ରେ ପକାଇଦେଲି, ଭ୍ଲଗ୍ରେ ପକାଇଦେଲି। ଦେଖନ୍ତୁ କେମିତି ଅନଉଛି ପୁରା। ଆଉ ତାପରେ ଆଜି ତ ଏକ ତ ମାନେ ଆମ ଦାଦାଙ୍କର ଘର ପ୍ରତିଷ୍ଠା ଥିଲା, ଆଉ ତାପରେ ଦାଦାଙ୍କର ଘର ପ୍ରତିଷ୍ଠା ଥିଲା। ତାପରେ ଆଜି ଆମ ଦାଦାଙ୍କର ମାନେ ଝିଅ ତାଙ୍କର ବି ମାନେ ଯୁଗର ଆଣିବାର ଥିଲା, ତ ଆଈ ଘରକୁ ଯାଇଥିଲୁ ଆଜି ଆମ ଗେଲିକି ଯୁଗର ଆଣିବାକୁ। ଆଉ ମାନେ ଯୁଗ ମାନେ କ'ଣ? ମାନେ ଗୃହପ୍ରବେଶ। ତ ଆମର ଏଇଠି ଏମିତି କରନ୍ତି, ମାନେ 3 ମାସ ଏମିତି ହେଲେ ଗୃହପ୍ରବେଶ କରିବା ପାଇଁ ଆଣନ୍ତି। ଆଉ ଇଏ ହେଉଛି ସିଏ ଯାହାର ଆଜି ଗୃହପ୍ରବେଶ ହେବ, ଗେଲି, ଆର ନା ଧନଶ୍ରୀ। ତ ଆର ବି ବ୍ଲଗ୍ଟେ ଆଗକୁ ଆସିବାକୁ ଯାଉଛି। ପୁରା ମାନେ ଏକୋଇଶିଆ ହେବ, ତ ସେଇଥିପାଇଁ ଆମର ଏଇଠି ଏକୋଇଶିଆ କରନ୍ତି। ତ ଆର ବି ବ୍ଲଗ୍ ଆଗକୁ ପକାଇବି ମୁଁ, ଆପଣମାନେ ଦେଖିବେ। ଆଉ ଏଇଠି ପୁରା ଆମ ଇଏ ଆମ ମାଉସୀଙ୍କର ପୁଅ, ସେ ପୁରା ମାନେ ଖୁସି ହେଇଯାଉଥିଲା ଆମ ସହିତ ଆସିବ ବୋଲି। ତ ଦେଖୁଥିବେ ସେ କେମିତି ମାନେ ଖୁସିରେ ପୁରା ନାଚି ନାଚି କହିବା ପୁରା ଡ୍ୟାନ୍ସ କରୁଥିଲା। ଆଉ ଏଇଠି ଆମ ଅଜା ବସିଥିଲେ, ତ ଆମେ ସମସ୍ତେ ଏବେ ଯିବୁ। ଆଉ ଏଇଠି ଆସିଯାଇଥିଲା ଆମ ମାଉସୀ। ଆଉ ଏଇଠି ଆମର ସବୁ ମାନେ ସରିଲା, ଆମେ ଏବେ ବାହାରେ ବି ପଡ଼ିଲୁ ଯିବାକୁ। ଆଉ ଦେଖିପାରୁଥିବେ ଆମ ଭାଇ କେମିତି ପୁରା ହାଗରେ ହାଗରେ ହେଉଛି। ଆଉ ଏଇଠି ଏବେ ମାନେ ସମସ୍ତେ ବାହାରି ପଡ଼ିଲୁ ଯିବା ପାଇଁ। ତ ଏଇଠି ମାନେ ଘରେ ଟିକେ ଆମର ଇଆଡ଼େ ଏମିତି ନିୟମ, ଆମେ ଯୁଆଡ଼େ ବି ମାନେ ପଦାକୁ ମାନେ ବାହାରକୁ ଯଦି ଯିବୁ ତ ଟିକେ ଘରେ ଚାଉଳ ପକାଇବୁ ଭଗବାନଙ୍କ ପାଖରେ, ଆମ ଇଷ୍ଟରେ ଆଉ ଭଗବାନଙ୍କ ପାଖରେ ଟିକେ ଚାଉଳ ପକାଇ ହିଁ ଘରୁ ମାନେ ବାହାରିବୁ। ତ ଯେହେତୁ ଆମେ ଯାଉଥିଲୁ ଆଜି ଆମ ତାଙ୍କ ଶାଶୁଘରକୁ, ମାନେ ତାଙ୍କ ଶାଶୁଘର ଆମ ଜେଜେମା ଘର ସେଇଟା, ତାଙ୍କ ଆସିବେ। ତ ଏଇଠି ପୁରା ଚାଉଳ ପକା ସରିଲା, ମାନେ ସବୁ ସରିଲା, ତ ଆମେ ଏବେ ବାହାରି ପଡ଼ିବୁ। ଇଷ୍ଟରେ ପକାଇଦେଲେ ଚାଉଳ। ଆଉ ଏଇଠି ଆମେ କେତେଟା ଫଟୋ ଉଠାଇ ଦେଇଥିଲୁ, ତ ସେ ଜମା ବି ଦେଖାଉନଥିଲା। ତାକୁ କେତେ ଟ୍ରାଏ କରୁଥିଲୁ ଡାକି ଡାକି ମାନେ ଫଟୋ ଉଠାଇବାକୁ, ସେ ଅନଉନଥିଲା। ତ ବହୁତ କଷ୍ଟ, ପିଲାମାନେ ତ ଦେଖିନି, ତ ସେଇଥିପାଇଁ ଆମେ କେତେଟା ଫଟୋ ଉଠାଇଦେଲୁ ତାର ବି। ଆଉ ଏଇଠି ସମସ୍ତେ ଆମେ ମାନେ ଏବେ ଯିବାକୁ ବାହାରି ପଡ଼ିଲୁ। ତ ଆମେ ଏବେ ଯାଉଛୁ, ଆପଣମାନେ ସମସ୍ତେ ଦେଖିପାରୁଥିବେ। ଆଉ ଆମେ ବାହାରି ପଡ଼ିଲୁ, ଅଟୋ ବି ମାନେ ଅଟୋ ବି ପଳେଇ ଆସିଲା। ଅଟୋରେ ବସିକି ଏବେ ଆମେ ଯିବୁ। ତ ଆମେ ସମସ୍ତେ ଏବେ ଟେମ୍ପୋରେ ମାନେ ଅଟୋରେ ବସି ପଡ଼ିଲୁ। ତ ସମସ୍ତେ ଏବେ ଚାଲିବୁ। ତ ଅଜା ଏଇଠି ଆସିଥିଲେ, ମାନେ ପଛରେ ଆସିବେ ତାଙ୍କେ। ତ ସମସ୍ତଙ୍କୁ ଆମେ ବାଏ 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 କରିଦେଲୁ, ଏବେ ବାହାରି ପଡ଼ିଲୁ। ତ ଚାଲନ୍ତୁ ଯିବା ଲେସ୍ ଆମ ଜେଜେମା ଘରକୁ। ଏଇଟା ହେଉଛି ଆମ ଜେଜେମା ଘର। ତ ପ୍ରଥମ ଥର ପାଇଁ ମାନେ ଗେଲି ଆମ ଘରକୁ ଆସିଲା, ତ ତାକୁ ଏଇଠି କ'ଣ ବନ୍ଧେଇବେ ଆମ ଜେଜେମା ଆସିକି, ତାପରେ ଯିବେ। ଏଇଠି ଆମ ନାନୀ, ନାନିଆଙ୍କର ଝିଅ ସବୁବେଳେ, ଆକୁ ତ ମାନେ ଭ୍ଲଗ୍ରେ ଦେଖୁଥିବେ। ଆଉ ଏଇଠି ସବୁ ସାମାନ ପତ୍ର ସବୁ ଅଣା ହେଲା, ତ ଦେଖିପାରୁଥିବେ ମାନେ ଯୋଗାଡ଼ ଏଇଟା ଆସିବାର। ତ ଯେହେତୁ ଆହୁରି ମାନେ ଆହୁରି 2ଟା ମେମ୍ବର ଆସିବେ ପରେ, ଆପଣମାନେ ଦେଖିବେ। ଆଉ ଏଇଠି କ'ଣ ଭାତ ବୋଧେ ଏମିତି ମାନେ କରନ୍ତି, ମାନେ ଏମିତି କ'ଣ ଏମିତି କରନ୍ତି। ତାପରେ ଏଇଠି ଆମର ଗଲୁ ବି ଆସି ପହଞ୍ଚିଗଲା, ବାବା ଆଣିଦେଲେ ଗଲୁକୁ। ଆଉ ଏଇଠି ଆମ ମାଉସୀ ଧରିଛି। ଆଉ ଏଇଠି ଆମର ମାନେ ଫ୍ୟାମିଲି ମେମ୍ବର ମାନେ ସମସ୍ତେ ଅଛନ୍ତି, ଦେଖିପାରୁଥିବେ। ଆଉ ଏଇଟା ଅଛି ଆମ ଜେଜେମା ଘର। ଆଉ ଏଇଟା ହେଉଛି ଆମ ମାନେ ବ୍ରହ୍ମପୁରର ପିଇସା ଜଣେ, ତ ତାଙ୍କେ ଗଲୁକୁ ଧରିଛନ୍ତି। ଆଉ ଗଲୁର ଗେଟଅପ୍ଟା କେମିତି ହେଇଛି, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ତ ଦାଦା ଏଇଠି ସମସ୍ତଙ୍କ ପାଇଁ ଥଣ୍ଡା ଆଣି ଦେଇଥିଲେ, ମାନେ ଫ୍ରୁଟି। ତ ଆମେ ସମସ୍ତେ ଫ୍ରୁଟି ପିଇ ଦେଇଥିଲୁ। ତାପରେ ଆମେ ଚାଲିଲୁ, ଯେହେତୁ ଆମର ଗୋଟେ ସାଙ୍ଗଟାର, କଲେଜ ଫ୍ରେଣ୍ଡଟାର ମାନେ ମ୍ୟାରେଜ୍ ଥିଲା, ତ ସେଇଥିପାଇଁ ଆମେ ଗିଫ୍ଟ ବାଛିବା ମାନେ ପଳେଇ ଯାଇଥିଲୁ, ମୋର ହଜବେଣ୍ଡ ହେଇକି ମୋର। ତ ଏଇଠୁ ଆମେ ଗିଫ୍ଟ ବି କିଣିଲୁ। ଆଉ ଏଇଠି ମାନେ ବହୁତ ପ୍ରକାର ଗିଫ୍ଟ ଆଭେଲେବଲ୍ ଥାଏ, ବଢ଼ିଆ ବଢ଼ିଆ ଥାଏ। ଆପଣମାନେ ଆସିବେ, ଏଇଠୁ ନେବେ। ଆଉ ତ ମାନେ ଗିଫ୍ଟ ସେ ଭାଇ ଆସୁଥିଲେ, ଆମକୁ ଦେଖାଉଥିଲେ ଗିଫ୍ଟ, ଆମେ ସବୁ ବାଛିଲୁ। ତ ଆମର ଗିଫ୍ଟ ବି ସରିଲା। ଆଉ ଗିଫ୍ଟ କ'ଣ କିଣିଲୁ, ଆମେ ତ ସେଇଟା ଦେଖେଇ ପାରିଲୁ ନାହିଁ। ଆଉ ଏଇଟା ହେଉଛି ଆମ ସାଙ୍ଗ, ଯାହାର କି ମ୍ୟାରେଜ୍ ଆଜି। ଏଇଠି ଆମର ସାଙ୍ଗର ମ୍ୟାରେଜ୍ ଥିଲା, ତ ଆମେ ସାଙ୍ଗମାନେ ସମସ୍ତେ କେତେଟା ଫଟୋ ଉଠେଇଦେଲୁ। ଆଉ ଆନା ନମିତା, ତ ଇଏ ମୋର ବେଷ୍ଟି ଥିଲେ, ମାନେ କଲେଜରେ ବି, ସ୍କୁଲରେ ବି ମାନେ ମୋ ବେଷ୍ଟ ଫ୍ରେଣ୍ଡ ଥିଲେ। ତ ସମସ୍ତେ ମିଶିକି ଯାଇଥିଲୁ, ଫଟୋ କେତେଟା ଫଟୋ ସୁଟ୍ କରିଦେଲୁ। ତାପରେ ଏଇଠି ଆମେ ଆମ ଦାଦାଙ୍କର ଭୋଜିକି ଆସି ଯାଇଥିଲୁ। ତ ଆମେ ଏଇଠି ସମସ୍ତେ ଭୋଜି ଖାଉଥିଲୁ, ସମସ୍ତେ ବସିକି। ଏଇଠି ଆମର ପୁରା ଫ୍ୟାମିଲି ମାନେ ବସିଛନ୍ତି। ଏମାନେ ସମସ୍ତେ ଫ୍ୟାମିଲି ମାନେ ବସିଛନ୍ତି। ଆଉ ଗୋଟେ ଭ୍ଲଗ୍ କରିଥିଲି। ତ ଏଇଟା ହେଉଛି ଆମ ଦାଦାଙ୍କର ଘର, ଏଇଟା ଉପର ଘର। ତଳେ ଯେହେତୁ ପୂଜା ମାନେ ପୂଜା କରୁଥିଲେ, ତଳ ଘରଟି ମୁଁ ପରେ ଦେଖିବି ଆପଣମାନଙ୍କୁ ପୂଜା ସରିଲା ପରେ। ତ ଏଇଟା ହେଉଛି ଆମ ଦାଦାଙ୍କର ଉପର ଘର। ତ ଉପର ଘର ଭ୍ଲଗ୍ଟି ମୁଁ ପୁରା ମାନେ କରିଦେଇଛି। ଉପର ଘର ଭ୍ଲଗ୍ଟି, ଏଇଟା ହେଉଛି କିଚେନ୍ ରୁମ୍। ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ କହିବେ। ଆଉ କିଚେନ୍ ରୁମ୍ ମାନେ ମୋତେ ତ ବହୁତ ମାନେ ମୋତେ ତ ବହୁତ ବଢ଼ିଆ ଲାଗିଲା ଘରଟା। କିଚେନ୍ ରୁମ୍ଠୁ ଆରମ୍ଭ କରିକି ପୁରା ମାନେ ବାଥରୁମ୍ ମାନେ ସବୁ ବଢ଼ିଆ ଲାଗିଲା। ଯେହେତୁ ମାନେ ଏପଟେ ଦେଖୁଥିବେ, ପୁରା ଧୂଆଁ ବାହାରୁଛି, ତ ତଳେ ହୋମ ଚାଲିଛି, ତ ସେଇଥିପାଇଁ ମୁଁ ତଳ ଘରକୁ ଆପଣମାନଙ୍କୁ ଦେଖେଇଲିନି। ତ ଦେଖିପାରୁଥିବେ, ମାନେ ବାଥରୁମ୍ଟା ବି ମାନେ ବହୁତ ବଢ଼ିଆ ହେଇଛି ବାଥରୁମ୍ଟା ବି। ତ ସେଇଥିପାଇଁ ମୁଁ ଭାବିଲି ବାଥରୁମ୍ର ବି ମୁଁ ମାନେ ଭ୍ଲଗ୍ଟି କରିଦେବି, ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ପୁରା ବଢ଼ିଆ। ତ ଏପଟରୁ ଦେଖିଲେ ଆମ ଜେଜେମା ଘର ଛାତ ଘର, ମାନେ ଛାତ ଉପର ଦେଖାଯାଉଛି। ତ ଯେହେତୁ ହୋମ ସରିଲା, ମାନେ ତଳେ ଚାଲିଛି, ତ ଆମେ ସମସ୍ତେ, ଆମେ ଭାଇ ଭଉଣୀ, ଆମ ନାନିଆଙ୍କର ପୁଅ, ମାନେ ପୁଅ ଝିଅ ସମସ୍ତେ ଏଇଠି ବସିକି ମାନେ ଆମର ଭୋଗ ଚାଲିଛି। ଆଉ ଏଇଟା ହେଉଛି ଆମ ଦାଦାଙ୍କର ଘର, ଆପଣମାନେ ଦେଖିଥିବେ। ଆଉ ଏଇଠି ଦେଖନ୍ତୁ, ମାନେ ଆମେ ମୁଁ ଗୋଟେ ଖାଇ ବସିଛି, ତାଙ୍କ ତିନି ଜଣ ଯାକ ପୁରା ଶୋଇ ପଡ଼ିଛନ୍ତି। ତାପରେ ଉଠିଲେ। ଆଙ୍କେ ହେଉଛନ୍ତି ଆମ ଦାଦା ଆଉ ତାଙ୍କେ ନଣନ୍ଦ। ତ ଏଇଠି ଗଲକୁ ଧରିକି ପୁରା ଖେଳ ଚାଲିଛି ଦାଦାଙ୍କର। ଆଉ ସେଇଠି ମାନେ ଆମ ଭଉଣୀ ଅଛି, ପୁରା ପାଣି ପକେଟ୍ ପିଇ ପିଇ ଦେଖନ୍ତୁ। ଆଉ ଇଏ ହେଉଛି ଆମ ନାନିଆଙ୍କର ପୁଅ। ତ ଆର ଯଦି ରିଲ୍ସ ମାନେ ଦେଖିବାକୁ ଚାହୁଁଛନ୍ତି, ତ ଇନଷ୍ଟାଗ୍ରାମ ଯାଆନ୍ତୁ। ଆଉ ମୁଁ ଆର ରିଲ୍ସଟା ମୁଁ ମାନେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି ଲିଙ୍କଟା, ଆଉ ଦେଖିଦେବେ ଆପଣମାନେ ଆ ରିଲ୍ଟା। ତାପରେ ଆମେ ଟିକେ ବହୁତ ମାନେ